ଆକ୍ସନ ମୋଡରେ ନବୀନ, ଛାନିଆ ହେଲେଣି ବିଜେପି। ନୂଆ ବର୍ଷରେ ନବୀନ କରିବେ ବଡ଼ ହଲଚଲ। ନୂଆ ବର୍ଷରେ ନବୀନ ଦୋହଲାଇ ଦେବେ ମୋହନ ସରକାରଙ୍କୁ। ବସିଲା ବୈଠକ, ହେଲା କି ନୂଆ ଚାଲ ପ୍ରସ୍ତୁତ? ରାଜନୀତିରେ ବିଚକ୍ଷଣ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ରାଜନୀତି ଚାଲ ଆଗରେ ବଡ଼ ବଡ଼ ରାଜନୈତିକ ପଣ୍ଡିତ ବି ଚିତ୍ପଟାଙ୍ଗ ମାରନ୍ତି। ଯଦିଓ 2024 ନିର୍ବାଚନର ନବୀନ ପ୍ରଥମ ଥର ପାଇଁ ପରାଜୟ ସାମ୍ନା କରିଛନ୍ତି, ହେଲେ ଏବେ ବି ନବୀନଙ୍କ ଦବଦବା ରହିଛି। ନବୀନ ଅଣ୍ଟା ଭିଡ଼ି ଏବେ ନେତାଙ୍କୁ ଗୁରୁମନ୍ତ୍ର ଦେବା ଆରମ୍ଭ କରିଛନ୍ତି। ପୁଣି ଥରେ ବିଜେଡିକୁ କ୍ଷମତାକୁ ଫେରାଇ ଆଣି ନବୀନ କରିବେ ଖେଳ। ବିଜେପିକୁ ହଲଚଲ କରିବାକୁ ନବୀନ ଭିତିରିଆ ପ୍ଲାନ୍ କରୁଥିବା ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ଏଥିପାଇଁ ଜୋର ଧରିଛି, ବିଜେଡିର ବଡ଼ ବଡ଼ ପାୱାରଫୁଲ ନେତାଙ୍କୁ ନେଇ ନବୀନ କରୁଛନ୍ତି ବୈଠକ, ଯାହାକୁ ଦେଖିବା ପରେ ବିଜେପି ନେତାଙ୍କ ଛାତି ହେଲାଣି ଧଡ଼ ଧଡ଼। ପଞ୍ଚାୟତ ନିର୍ବାଚନରେ ବିଜେଡି ଛକା ମାରିବାକୁ ଲକ୍ଷ୍ୟ ରଖି ବିଜେପିର ୱିକେଟ ନେବାକୁ ନବୀନ ଏବେ ଆଗରେ ଛିଡ଼ା ହୋଇଛନ୍ତି। ହଁ ଆଜ୍ଞା, ଦଳର ବରିଷ୍ଠ ନେତାଙ୍କ ସହ ନବୀନ ନିବାସରେ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ବିଜେଡିର ସାଂଗଠନିକ କାର୍ଯ୍ୟ ଓ ସଦସ୍ୟ ସଂଗ୍ରହ ଉପରେ ବୈଠକରେ ଆଲୋଚନା ହୋଇଛି। ପାଖାପାଖି 40ରୁ ଅଧିକ ବରିଷ୍ଠ ନେତା, ପୂର୍ବତନ ବିଧାୟକ ଓ ବିଧାୟକ ପ୍ରାର୍ଥୀମାନେ ନବୀନ ନିବାସ ବୈଠକରେ ସାମିଲ ହୋଇଥିଲେ। ତୃଣମୂଳ ସ୍ତରରେ ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 20 ତାରିଖ ଭିତରେ ସୁପ୍ରିମୋଙ୍କ ପାଖରେ ରିପୋର୍ଟ ଦାଖଲ ପାଇଁ ନେତାଙ୍କୁ ଡେଡଲାଇନ୍ ଦିଆଯାଇଛି। ପୂର୍ବ ବର୍ଷ ଅପେକ୍ଷା ଟାର୍ଗେଟ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ଦଳ ସହ ଯୋଡ଼ିବା ପାଇଁ ନେତାଙ୍କୁ ଅଣ୍ଟା ଭିଡ଼ିବାକୁ ପରାମର୍ଶ ଦେଇଛନ୍ତି ନବୀନ। ବିଜେଡି ସୁପ୍ରିମୋ ସୁସଂଗଠିତ ହୋଇ ଦଳ କେମିତି ଆଗକୁ ବଢ଼ିବ, ତାକୁ ନେଇ ଗୁରୁମନ୍ତ୍ର ଦେଇଛନ୍ତି। ତେବେ ଲୋକେ ଏହାକୁ ନେଇ ଚର୍ଚ୍ଚା କଲେଣି, ଯଦି ନବୀନ ନେତାଙ୍କୁ ଗୁରୁମନ୍ତ୍ର ଦେଇ ଗୋଟି ଚାଳନା କରନ୍ତି, ତେବେ ବିଜେପି ଆଗାମୀ ଦିନରେ ହଲଚଲ ହେବ ଆଉ ମୋହନ ସରକାରର ନିଦ ବିଜେଡି ହଜେଇ ଦେବ। ତେବେ ବର୍ତ୍ତମାନ ନବୀନ ପଟ୍ଟନାୟକ ଆକ୍ଟିଭ ମୋଡକୁ ଆସିଥିବା ବେଳେ ନୂଆ ବର୍ଷରେ ରାଜନୀତିରେ ବଡ଼ ହଲଚଲ ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।